ନବୀନ ନିବାସରେ ଚାଲିଛି ବିରାଟ ଷଡ଼ଯନ୍ତ୍ର। ରାତି ପାହିଲେ ନବୀନ ନିବାସ ଦୌଡ଼ୁଛନ୍ତି ମାଳ ମାଳ ବିଧାୟକ। ଏପଟେ ନବୀନଙ୍କ ଘନ ଘନ ମିଟିଂକୁ ଦେଖି ଥରିଗଲାଣି ବିଜେପି। ରାତି ପାହିଲେ ନିବାସକୁ ଦୌଡ଼ୁଛନ୍ତି ହାରିବା ଆଉ ଜିତିବା ଏମ୍ଏଲ୍ଏ। ନବୀନ ନିବାସରେ ଚାରିକାନ୍ଥ ଭିତରେ ଚାଲିଛି ଟପ୍ ସିକ୍ରେଟ୍ ମିଟିଂ। ଯେଉଁଦିନ ଯେଉଁ ବିଧାୟକଙ୍କ ପାଳି ପଡ଼ିବ, ରାତି ପାହିଲା ବେଳକୁ ସେ ସମସ୍ତ ବିଧାୟକ ନବୀନ ନିବାସରେ ହାଜର ହୋଇଯାଇଥିବେ। ଆଉ ପରେ ଆରମ୍ଭ ହୁଏ ସେଇ ଷଡ଼ଯନ୍ତ୍ର। କିନ୍ତୁ ଅନ୍ୟପଟେ ନବୀନ ନିବାସ ଭିତରେ ଦିନକୁ ଦିନ ଘନ ଘନ ମିଟିଂକୁ ଦେଖି ଛାନିଆ ହେଲେଣି ବିଜେପି ନେତା। ନବୀନ ନିବାସରେ ରାତି ପାହିଲେ କ'ଣ ଚଳୁଛି, କେଉଁ କେଉଁ ପ୍ରସଙ୍ଗକୁ ନେଇ ନବୀନଙ୍କ ଆଗରେ ଆଲୋଚନା ହେଉଛି, ତାକୁ ନେଇ ଏବେ ବିଜେପି ନେତା ଓ ମନ୍ତ୍ରୀ ଚର୍ଚ୍ଚା କଲେଣି। ତେବେ ନବୀନଙ୍କ ମିଟିଂ ଡାକରା ଦଳ ଭିତରେ ଆହୁରି ସକ୍ରିୟତା ବଢ଼ୁଥିବା ବେଳେ ଏବେ ଅନେକ ନେତା ମଧ୍ୟ ମୁହାଁମୁହିଁ ହେଉଛନ୍ତି। ଆଉ ନେତା ନେତା ଭିତରେ ନବୀନ କୁଆଡ଼େ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛନ୍ତି। ତେବେ ସବୁଦିନ ନବୀନ ନିବାସରେ ଚାଲୁଥିବା ମିଟିଂକୁ ନେଇ ଏବେ ଅନେକ ଲୋକ ଅନେକ କଥାକୁ ନେଇ ଚର୍ଚ୍ଚା କରୁଥିବା ବେଳେ କିଏ କହୁଛି ଆଗାମୀ ରାଜ୍ୟସଭା ସାଂସଦ ପାଇଁ ନବୀନ କୁଆଡ଼େ ଆଲୋଚନା କରୁଛନ୍ତି, ଆଉ କିଏ କହୁଛି ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନବୀନ ମିଟିଂ ଡାକି ଏବେଠୁ ଅଣ୍ଟା ଭିଡ଼ିବା ଆରମ୍ଭ କରିଛନ୍ତି। ତେବେ କ'ଣ ରହିଛି ନବୀନଙ୍କ ପ୍ଲାନ୍? ଆଗକୁ କେଉଁଭଳି ଗେମ୍ ଖେଳିବାକୁ ଯାଉଛନ୍ତି ନବୀନ? ଗୋଟିଏ ପଟେ ନବୀନଙ୍କ ବିଧାୟକଙ୍କ ସହ ଆଲୋଚନା, ଆଉ ଅନ୍ୟପଟେ ବିଜେପି ନେତାଙ୍କ ଟୁପୁର ଟାପୁର ରାଜନୈତିକ ମହଲରେ ଏବେ ଉଷ୍ମତା ବଢ଼ାଇବାରେ ଲାଗିଛି। ସତରେ କ'ଣ ନବୀନ ବିଧାୟକଙ୍କ ସହ ଆଗାମୀ ନିର୍ବାଚନକୁ ନେଇ ଆଲୋଚନା କରୁଛନ୍ତି, ନା ମିଟିଂ ନାଁରେ ନବୀନ କିଛି ନୂଆ ଗେମ୍ ପ୍ଲାନ୍ ଚଳାଇଛନ୍ତି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଛି? ପ୍ରଥମେ ଦେଖିବାକୁ ଗଲେ ବିଧାନସଭାର ବିଜେଡି ଆସନ 50ଟି ଥିବାବେଳେ କେଉଁ ବିଧାୟକଙ୍କ ପାଳି କେଉଁ ଦିନ ପଡ଼ୁଛି। ପ୍ରଥମେ ନବୀନ 10 ଜଣ ବିଧାୟକଙ୍କୁ ନେଇ ମିଟିଂ ଡକାଇଥିଲେ। ପରେ ନବୀନ ନଅ ଜଣଙ୍କୁ ନବୀନ ନିବାସ ଆସିବା ପାଇଁ କହିଥିଲେ। ଆଉ ଏମିତି କୁଆଡ଼େ ପର୍ଯ୍ୟାୟକ୍ରମେ ନବୀନ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଜଣ ଜଣ କରି ନବୀନ ନିଜେ ସମସ୍ତ ବିଧାୟକଙ୍କୁ ନବୀନ ନିବାସକୁ ଡାକିବା ପରେ ସମସ୍ତଙ୍କ ସହ ଆଲୋଚନା କରିବେ। ତେବେ ବିଜେଡିର ଭବିଷ୍ୟତକୁ ନେଇ ତଥା ବିଜେଡିର ଉତ୍ତରାଧିକାରୀକୁ ନେଇ ନବୀନ ମଧ୍ୟ ଆଲୋଚନା କରୁଥିବା ଜଣାଯାଇଛି। ଆଗରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପରେ ସୁଜାତା ପାଣ୍ଡିଆନ ଦଳର ଉତ୍ତରାଧିକାରୀ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏହି ମିଟିଂ ଜରିଆରେ ନବୀନ ନିଜର ଉତ୍ତରାଧିକାରୀ ବାଛିବା ପାଇଁ ମଧ୍ୟ ପ୍ରୟାସ କରୁଥିବା କୁହାଯାଉଛି। ଦେଖିବାକୁ ବାକି ରହିଲା, ନବୀନଙ୍କ ଏହି ଘନ ଘନ ମିଟିଂ ପଛରେ ପ୍ରକୃତରେ କେଉଁଭଳି କାରଣ ରହିଛି। Bureau report, today news live.